ଆଜି ତୁମକୁ ଯିଏ କନ୍ଦାଉଛି କାଲି ସିଏ ନିଶ୍ଚିନ୍ତ କାନ୍ଦିବ। କାରଣ ମଣିଷ ସିନା ପ୍ରତିଶୋଧ ନେଇପାରେ ନାହିଁ, କିନ୍ତୁ ସମୟ ଠିକ୍ ସମୟରେ ଆଉ ଠିକ୍ ଜବାବ ହିଁ ତାକୁ ଦେବ। ଶରୀରରେ ଯେଉଁ ଆଘାତ ଲାଗିଥାଏ ତାହା କିଛି ଦିନ ପରେ ଲିଭିଯାଏ, କିନ୍ତୁ ମନରେ ଯେଉଁ ଆଘାତ ଲାଗିଥାଏ ସେ ସାରା ଜୀବନ ପାଇଁ ମନେ ରହିଥାଏ। ସେଥିପାଇଁ ତ କାହା ମନରେ କଷ୍ଟ ଦେବା ପୂର୍ବରୁ ନା 100 ଥର ଭାବି ଦେଖନ୍ତୁ। ଜୟ ଜଗନ୍ନାଥ। ମନର ବହିଟା ଏମିତି ଲୋକଙ୍କ ପାଖରେ ଖୋଲ ଯିଏକି ଥରେ ପଢ଼ିଲେ ନା ଜୀବନ ସାରା ପାଇଁ ମନେ ରଖିଥିବ। ମଣିଷଙ୍କର ମୁହଁ ଚିହ୍ନିବା ବହୁତ ସହଜ, କିନ୍ତୁ ତାଙ୍କ ମନରେ ଆଉ ତାଙ୍କ ହୃଦୟରେ କ'ଣ ଅଛି ସେଇଟା ଜାଣିବା ବହୁତ କଷ୍ଟକର। ଆଜିକାଲି ଦୁନିଆରେ ମିଛ ଯେତେ ଧୀରେ ଧୀରେ କୁହ ସମସ୍ତଙ୍କୁ ଶୁଭିବ, କିନ୍ତୁ ସତ ଯେତେ ଚିଲେଇକି କହିଲେ ବି କାହାକୁ ଶୁଭିବନି। ଜୟ ଜଗନ୍ନାଥ। ମିଠା ମିଠା କଥା ଶୁଣି ନା କାହାକୁ ବିଶ୍ୱାସ କରିଯିବେନି, କାହିଁକିନା ଆଜିର ଦୁନିଆରେ ଲୋକଙ୍କ ଓଠରେ ଚିନି ପରିକା ମିଠା ମିଠା କଥା, କିନ୍ତୁ ହୃଦୟରେ ବିଷ ଭରି ରହିଛି। ଯେତେ ଦିନ ପର୍ଯ୍ୟନ୍ତ ଆପଣ ଅନ୍ୟ ପାଇଁ ବଞ୍ଚୁଥିବେ ନା ଆପଣ ବହୁତ ଭଲ, ଆଉ ଯେଉଁ ଦିନ ଆପଣ ନିଜ ପାଇଁ ବଞ୍ଚିବା ଆରମ୍ଭ କରିଦେବେ ନା ସେତେବେଳେ ଆପଣ ବହୁତ ଖରାପ ହୋଇଯିବେ। ସ୍ୱାର୍ଥ ମଣିଷକୁ ଏଭଳି ଅନ୍ଧ କରିଦେଉଛି ଯେ ସେ କେବେ ବୁଝିପାରୁନି ତାର ଅତି ଆପଣାର ଆଉ ନିଜର ଲୋକଙ୍କୁ ବି ହରେଇ ଦେଉଛି। ମାନେ ଯଦି କାହାକୁ କରିବାର ଅଛି ନା ତା ଗୁଣ ଦେଖିକି କରନ୍ତୁ, ତା ଧନ ସମ୍ପତ୍ତି ଦେଖିକି ନୁହେଁ।